ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛୁ ଯୋଗଚାରେ। ଏଠି ଆମ ପାଖରେ ଫିଟିଂ ଚାଲିଛି ଭାଇ। କାଲିଠୁ ଆଜି ଫିଲିଙ୍ଗସ୍ଟା କେମିତି ଅଛି? ଆଜି ଏଠି ସଂଗ୍ରାତର ଗୋଟେ ବାକି ଅଛି ଭାଇ। ଆଜି ଫିଲିଙ୍ଗସ୍ଟା କେମିତି ଅଛି? କାଲିଠାରୁ ଆଜି ଫିଲିଙ୍ଗସ୍ଟା କେମିତି ଅଛି? ଏଠି ଆମ ଆଇଜ ଠିଆ ହେଇଛି, କାମ ଚାଲିଛି। ସେଠି କେତେ ସମୟ ସରିବ ଭାଇ? ଆଉ କେମିତି ଲାଗୁଛି ଦିନଟା? କାଲିଟାରେ ଆଜି ପର୍ଯ୍ୟନ୍ତ କ'ଣ ବେଷ୍ଟ ହବ? କାଲି କଷ୍ଟ କରିଦିଅ, ଅତି ଚିଲ୍ ମାରି ବସିବ, ସେଟା ଫୁଲ୍ ରେଡ଼ି ହବ। ଏଠି ଆମ ମ୍ୟାନେଜର ଆଉ ବସିଛନ୍ତି। ଆଉ ଭାଇ, କାଲିଠାରେ ଆଜି ପ୍ରୋଗ୍ରାମ କ'ଣ ବେଷ୍ଟ ହବ? ତେରଟା ପାର୍ଟି, ତେରଟା ପାର୍ଟି ଅଛି ନା, ଆପଣଙ୍କ ପାର୍ଟି ବେଷ୍ଟ ରହିବ। ଏପଟରେ ଆମର ମେସିନ୍ କାମ ଚାଲିଛି। ଏଠି ଆମ ମେସିନ୍ କାମ ବାବି ଭାଇ ମକୁ କରୁଛନ୍ତି। ବାବି ଭାଇ, ଆପଣଙ୍କ ବେଷ୍ଟ ଆଜି ରହିବ କି ପ୍ରୋଗ୍ରାମରେ? ଶୁଣୁ, ଏ ସମୟରେ କାମ ସରିବ ତମର ସଚେ। ଆଉ ଆଜି ପ୍ରୋଗ୍ରାମଟା କେମିତି ରହିବ? ତଥାପି ଆପଣ ଆପଣଙ୍କ ବେଷ୍ଟ ଦେବେ, ଆମର ଏତିକି ହିଁ ଆମର ଦରକାର। ଆଉ ଇଏ ହେଉଛି ଆମ ଅର୍ଗାନ ଡଲି, ଇଏ ସିଙ୍ଗର ଡଲି, ଇଏ ହେଉଛି ଆମର ଡିଜି ଶୁଣି। ଆଇ ଆଜି ଆପଣ କିଛି କୁହନ୍ତୁ, ଆଜି ଆପଣ ବେଷ୍ଟ ଦେବେ ପ୍ରୋଗ୍ରାମରେ। ଓକେ, ଆଉ ଅଧଘଣ୍ଟା ପରେ ସାଉଣ୍ଡ ଚେକ୍ ହେବ, ଆପଣଙ୍କୁ ଡାଇରେକ୍ଟ ଦେଖିବି ସାଉଣ୍ଡ ଚେକ୍।